କେନ୍ଦ୍ରର ମୋଦି ସରକାରଙ୍କ କୃଷକ, ଶ୍ରମିକ ତଥା ଜନବିରୋଧୀ ନୀତି ବିରୋଧରେ ଗର୍ଜିଛି ଗଜପତି ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଦେଶର କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ସାରା ଦେଶର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଭାବେ ଗଣବିକ୍ଷୋଭ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର କୃଷକ ଓ ଶ୍ରମିକ ସଂଗଠନଗୁଡ଼ିକ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସହରର ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପଥପ୍ରାନ୍ତ ସଭା ମାଧ୍ୟମରେ ସହର ପରିକ୍ରମା କରି କଲେଜ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ସଭାସ୍ଥଳରେ ପହଞ୍ଚିଥିଲା। ବାସହୀନ ପରିବାରକୁ ଘର, ଚାଷୀଙ୍କ ଉତ୍ପାଦନ ସାମଗ୍ରୀର ଉଚିତ ମୂଲ୍ୟ, ବିଦ୍ୟୁତ୍ ଶୁଳ୍କ କମାଇବା, ପେଟ୍ରୋଲ ଡିଜେଲ ଦର କମାଇବା, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ କରିବା, ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା, ଜାତୀୟ ଖାଦ୍ୟ ନିରାପତ୍ତାକୁ ଅଧିକ ଆବଣ୍ଟନ, ମନରେଗାରେ ସର୍ବନିମ୍ନ 600 ଟଙ୍କା ମଜୁରୀ ସହ 200 ଦିନର କାମ ପ୍ରଦାନ ଇତ୍ୟାଦି ଦାବି ରହିଛି। ଜିଲ୍ଲାର କିଷାନ ମଜଦୁର ସଂଘ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କ୍ଷେତ ମଜଦୁର ସଂଘ ତଥା ସ୍ୱାଧୀନ ଫେଡେରେସନ ପକ୍ଷରୁ ମିଳିତ ଭାବେ ଗଣବିକ୍ଷୋଭ ତଥା ଚେତାବନୀ ସମାବେଶ କରାଯାଇଛି। ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରି ଲୋକଙ୍କ ଦାବି ପୂରଣ କରିବାକୁ ନିବେଦନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭାରତ ବନ୍ଦ ଡାକରା ଦିଆଯିବ ଏବଂ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଯେଉଁ ଆନ୍ଦୋଳନ ଚାଲିଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚାର, ସାରା ଭାରତବର୍ଷରେ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ, ସରକାର ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତିଶ୍ରୁତି ପାଳନ କରିବେ ବୋଲି, କିନ୍ତୁ ସବୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଯେଉଁ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତାହା ପାଳନ କରିବା ପାଇଁ ସବୁ ଦାବି ସାରା ଭାରତବର୍ଷରେ ଡିସେମ୍ବର 26ରେ, ନଭେମ୍ବର 26ରେ ସବୁଠି ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ। ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ମୁଖ୍ୟ ଦାବି ହେଉଛି, କୃଷକମାନଙ୍କୁ ଲାଭଜନକ ଦର ଦିଅ, ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ, ପ୍ରସ୍ତାବ ଅନୁସାରେ ସେଟା କାର୍ଯ୍ୟକାରୀ କର, ଋଣ ଛାଡ଼ କର, ମଜୁରୀ ଏନ୍ଆର୍ଇଜିରେ 200 ଟଙ୍କା, 200 ଦିନରେ କାମ ଏବଂ 600 ଟଙ୍କା ମଜୁରୀ ଦିଅ। ଇଏ ଯେଉଁ ଦାବି ରହିଛି, ମୁଖ୍ୟ ଦାବି, ଏ ଦାବି ଗୁଡ଼ାକ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ ତୀବ୍ରତର ହେଇକିରି ଆଜି ଚାଲିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।